ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଏହି ଦିବସ ଉପଲକ୍ଷେ ମୁଁ ଦିଲ୍ଲୀପ କୁମାର ତ୍ରିପାଠୀ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ବି ଜଣାଉଛି। ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ କବିତାଟିଏ ଉପହାର ସ୍ୱରୂପ ଆଣିଛି। କବିତାର ଶୀର୍ଷକ ହେଉଛି ମହାବିଷୁବ ସଂକ୍ରାନ୍ତି। ଆଉ ବହିବନି ଚଇତାଳି ବା ବସନ୍ତର ମନ୍ଦ ମନ୍ଦ ମଳୟ, ମହିରେ ବିରାଜ ହେବ ବୈଶାଖ, ଗ୍ରୀଷ୍ମ ରଚିବ ଖଣ୍ଡ ପ୍ରଳୟ। ମନେ ପଡ଼େ ସେଇ ପହିଲି ଦିନ, ବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତିରେ ବହି ଅଛି ତାର ନାମ। ଭାରତ ମାତାର ଓଡ଼ିଶା ରାଇଜେ ସ୍ୱାଭିମାନୀ ଭାରି ଓଡ଼ିଆ ଜାତି, ଜାକଳା ସଂସ୍କୃତି ଧର୍ମ ଉପାସନା, ନିଆରା ଚଳଣି ନିଆରା ନୀତି। ଏ ଦିନଟି ତାର ନୂଆ ବରଷ, ଓଡ଼ିଆଣୀ ବୋହୂ ଓଢ଼ଣୀ ପକେଇ ପାଳିଥାଏ ମୁଖେ ଫୁଟାଇ ହସ। ଓଡ଼ିଆ ଘରର ଦାଣ୍ଡ ମୁହଁଟାରେ ଚୂନ ଧଉଳାରେ ହସେ ଚଉରା, ଚାଉଳ ବଟାରେ ଝୋଟି ଚିତା ପଡ଼େ, ନୂତନ ବସନ ହୁଅଇ ଘେରା। ଚଉରା ଉପରେ ଝୁଲଇ ଶିକା, କଣା କରି ଠେକି କୁଶଟିଏ ଦିଏ, ପାଣି ପଡୁଥାଏ ଥୋପାକୁ ଥୋପା। ଛତୁଆ ସାଥିରେ ଛେନା ଗୁଡ଼ ମିଶେ, ବେଲ କଦଳୀରେ ହୁଅଇ ପଣା, କଞ୍ଚା ଆମ୍ବ ଆଉ ଫଳମୂଳ ଲଡ଼ୁ, କଞ୍ଚା କ୍ଷୀର ଭଜା ବୁଟକୁ ଚଣା। ଅଞ୍ଜନା ସୂତରେ ରଖିଥା ମନ, ଏହି ଦିନ ପରା ଜୟନ୍ତୀ ପାଳନ, ଯାହା ମିଳେ ସବୁ ତାଙ୍କରି ଦାନ। ବିନ୍ଦୁ ବିନ୍ଦୁ ଜଳ ଝରିବାଟା କହେ ଜଳ ସଞ୍ଚୟକୁ ମନରେ ହେଜ, ପଣା ଭୋଗ କହେ ଗରିଷ୍ଠ ଖାଇବା, ତାପ ସହିବାକୁ ଶରୀର ସଜ। ବିଜ୍ଞାନର ଏଇ ଗହନ କଥା ନୂଆ ବରଷରୁ ମାନି ଚଳୁଥିଲେ ଚାଲିବ ସରବେ ଟେକିକି ମଥା। ଚଣ୍ଡୀ ପୀଠଟାରେ ମା ମନ୍ଦିରରେ ପାଳନ ହୁଅଇ ଝାମୁ ଯାତରା, କାଠ ଗୋଡ଼ ପିନ୍ଧି ଘଣ୍ଟକୁ ମୁଣ୍ଡେଇ ଗାଁ ଦାଣ୍ଡେ ବୁଲଇ ଦାଣ୍ଡ ପାଟୁଆ। କିଏ ପାଳୁଥାଏ ଚଡ଼କ ପର୍ବ, ଦଣ୍ଡ ନାଚ ସାଥେ ମେରୁ ଜାତ ହୁଏ ସବୁ ଓଡ଼ିଆଙ୍କ ଗର୍ବ ଗୌରବ। ଆପଣମାନଙ୍କୁ ମୁଁ ପୁଣି ଥରେ ନମସ୍କାର ଜଣାଉଛି, ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତିର ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ ଜରିଆରେ ଆପଣମାନେ ମତାମତ ଦେବେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଠାଏ ସପନକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଆବଶ୍ୟକ ସ୍ଥଳେ ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ଶେଷରେ ଆପଣମାନଙ୍କୁ ପୁଣି ଥରେ ମୋର ନମସ୍କାର।